हेलो भाऊ डीलटा फाइनल ହେଇଗଲା। ଡିଲ୍ଟା ଫାଇନାଲ ହେଇଗଲା। ଭଲ ଭଲ କିନ୍ତୁ ସେ ଜାଗାକୁ ଯିବ କି? ମୁଁ ତ ଏକାଟିଆ ସେ ଜାଗାକୁ ଯିବିନି। ମଣିଷ ଗୋଟେ ଅଡୁଆରେ ପଇଲା। କି ଜାଗା କି? ସେ ଜାଗାର ନାଁ ବାଘଝାମ୍ପିପୁର। ଯାହା ଆଇସଟା ପିତା ଲାଗିଲା ସେ କେବଳ ସେ ଜାଗା ଯିବ। ଚୁପ୍। ଜାଗାକୁ କିଏ ଯିବ? ଏ ବାବା ଶୁଣ ଶୁଣ ଶୁଣ। ଗଲା ସଦାଇ ତୁ ସେ ଜାଗାକୁ ଯିବୁ। ମୋ ବାଳ ସେ ଜାଗାକୁ ଏକାଟିଆ ଯିବି ମୁଁ ମରିବି ନା କଣ? ଆବେ ଏକାଟିଆ ଯିବୁ ନା କଣ? ପାଣି ଯାଏ ଭଳିଆ ଟୋକା କଟରେ ଦିଟା ନେଇକି ଯିବୁ ନା କଣ? ତାକୁ ବାଘ ଝାମ୍ପି ଦେବେ। ଆବେ ଶଳା ସେ ଗାଁର ନାଁ ହଉଛି ବାଘଝାମ୍ପିପୁର। ତା ନୁହେଁ ତ ତମକୁ ସବାଣିଆ ବାଘ ଖାଇଯିବ। ତାହେଲେ ତମେ କେହି ଯାଉନ? ସିଏ କଥା କଣ କି? ସେ 2023 ମସିହାରେ ମୁଁ ତାଙ୍କ ଗାଁକୁ ଯାଇଥିଲି ଥରେ। ତାଙ୍କ ଗାଁ ଟୋକା ଥରେ ମତେ ଝାମ୍ପିଥିଲି।